ପାମ୍ପଡ଼ ଏଇଟା ଫୁଲକୋବି ଚିଲି ଏଇଟା ଡାଲି। ମୁଁ ଦେଖିଥିଲି ଖାଆନ୍ତି କିମ୍ବା କେମିତି ମାଙ୍କଡ଼ଙ୍କ ଭଳିଆ ଖାଆନ୍ତି ମୁଁ ଦେଖିନଥିଲି। ଦେଖନ୍ତୁ ମୋ ମାଙ୍କଡ଼ ଭଉଣୀ ରଞ୍ଜିତା ଦିଦି ମା ଏକା ଏକା ଖାଇଗଲେ। ମୁଁ ଭାବିଲି ମୋ ନାଗି ଆଣିଲି ସବୁ ଖାଇବାରେ ବ୍ୟସ୍ତ, ମତେ ଖୁଆଇବାରେ ବ୍ୟସ୍ତ, ଆଉ ସମସ୍ତେ ଶୋଇବାରେ ବ୍ୟସ୍ତ। ଆମ କଲେଜର ଶେଷ ବର୍ଷର ସରସ୍ୱତୀ ପୂଜା ଆମେ କେମିତି ପାଳିଲେ ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଆମେ ଆସି ପହଞ୍ଚାଇଥିଲେ ଘଟ ଉଠାଇବା ପାଇଁ। ମାଆଙ୍କ ଘଟ ଉଠାଇ ସାରିଲା ପରେ ସଂକଳ୍ପ ହେଲା ଆଉ ମୁଁ ପଞ୍ଚାମୃତ ରେଡ଼ି କରିକି ଆମେ ସମସ୍ତେ ମିଶିକି ଆମେ ଲାଗିଯାଇଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମାଆଙ୍କ ଆରତୀ ମଧ୍ୟ ହୋଇଥିଲା। ଆରତୀ ନେଇ ସାରିଲା ପରେ କଥାରେ ଅଛି ନା ଫାର୍ଷ୍ଟ ପେଟ ପୂଜା ତାପରେ ଠାକୁର ପୂଜା, କିନ୍ତୁ ମୁଁ ଠାକୁର ପୂଜା ସାରିକି ପାଠ ପୂଜା ପାଇଁ ପହଞ୍ଚି ଯାଇଥିଲି। ଏବଂ ଏଇଠି ଟେଷ୍ଟି ଗୁପଚୁପ୍ ଖାଇ ମନ ପୁରା ଶାନ୍ତି ପୁରା ତୃପ୍ତି ଆସିଗଲା ପରେ ଏତେ ଲଙ୍କା ବି କରିଦେଇଥିଲେ କି ମୋ ମନ ପୁରା ଜଳିଗଲା ହେଲା କି। ତାପରେ ପଳେଇ ଆସିଥିଲି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁରା ଶାନ୍ତି ହେଲା। ତାପରେ ଆମେ ପଳେଇ ଆସିଲେ କିଛି ଫଟୋ ନେବା ପାଇଁ, ଯେହେତୁ ଶେଷ ବର୍ଷ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହବ ନ ହବ। ଫଟୋ ନେଇ ସାରିଲା ପରେ ପଳେଇ ଆସିଲେ ଆମେ ପ୍ରସାଦ ଖାଇବା ପାଇଁ। ଆଉ ଏଠାରେ ଖାଇବା ଦେବା ବେଲେ ଏତେ କ୍ୟୁଟ୍ରେ ଏତେ ପ୍ୟାରେ ଏତେ ସ୍ନେହରେ ଆମକୁ ଖାଇବାକୁ ଦେଉଥିଲେ। ମୁଁ ସବୁ ଖାଇବାରୁ ଟିକେ ନେଇକି ନିହାତି ଟେଷ୍ଟ କରିଥିଲି। ତାପରେ ଆମେ ବୁଲି ଆସିଥିଲେ ଚାରିଆଡ଼େ, ସବୁ କଲେଜ ବୁଲିକି ସାର୍ ମ୍ୟାଡ଼ାମ୍ ଛୁଆମାନଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ଶେଷରେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଥିଲି। ରହୁଛି ଟାଟା।